হ্যালো ফ্রেন্ডস, গোটে ভাল জিনিসটা দেখন্তু, ভিডিওটি স্কিপ করন্তু না, সম্পূর্ণ দেখন্তু। আজ গোটে অভাবনীয় ঘটনা ঘটি যাইছি ঢেঙ্কানাল জেলা গোয়ান্দিয়া ব্লকর দেঝর গাঁরে। দুইজন লোক আসলে সোনা সফা করা, সোনা রূপা গহনা সফা করা আসলে। মৌসা টিকে কুহতু ডিটেলস আপনার পার্টিরে কুহতু যে কোন সে কেতেজন আসলে, কোন করলে টিকে ডিটেলস মতো খুলিকি কুহতু। সে আগ আসলে যে আমি গোটে পিতଳଟେ ସଫା କଲି। ତାପରେ ଯେଉଁ ପାଉଁଜି ଦୁଇଟା ଗୋଟେ ମୁଦି ସଫା କଲେ। ତାପରେ ଯେଉଁ ମୋ ଚେନ୍ଟାକୁ ସଫା କଲେ, ତାଟିଆରେ ପାଣି ଭର୍ତ୍ତି କଲେ, ଏଇଠି ପକେଇଲେ ଆମ ପାଖରେ। ସେଠୁ ନେଲେ ଚୁଲିକି ବସିବାକୁ, ଚୁଲିକି ବସିବାକୁ ନେବା ପରେ ସେ କଲେ 15 ମିନିଟ୍ ପରେ ଆଣିକି ସଫା କରିବ। ସେ ଯିବା ପରେ ଆମେ ତାକୁ ଦେଖିଲୁ, ମୋ ନାତିକି ଧରିକି ମୁଁ ବସିଥିଲି। ତାପରେ ଯେତେବେଳେ ଆଣିକି ଦେଖିଲୁ, ଆଉ 10 ମିନିଟ୍ ପରେ ଦେଖିଲୁ, ଆଉ ଏତେ ନାହିଁ। ହଁ, ଆକ୍ଚୁଆଲି ଘଟଣା ଅଛି ଦେଖନ୍ତୁ ମାନେ ଫ୍ରେଣ୍ଡସ୍, এই যে গুন্ডটা সেমানে ଦେଇଛନ୍ତି, এটা ଗୋଟେ ଗୁଣ୍ଡ ଦେଖନ୍ତୁ। এই ଗୁଣ୍ଡଟା ସେମାନେ ଦେଇଛନ୍ତି যে এই ଗୁଣ୍ଡଟା ପକେଇଲେ ଯାଇକି ସଫା ହବ। ତା ସାଙ୍ଗରେ এই ତାଟିଆରେ কোন ଗୋଟେ, এইটা ଗୋଟେ ফল টাইপের, রিঠা ফল ବୋଧେ ଲାଗୁଛି। এই রিঠা ফল এই ଗୁଣ୍ଡଟା এই ତାଟିଆରେ ପକେଇକିରି ସେମାନେ କହୁଥିଲେ ଉଷୁମ ଗରମ ପାଣିରେ ଟିକେ ନିଆଁରେ ବସାଇ ଦିଅନ୍ତୁ। ସେମାନେ ବି ସାଙ୍ଗରେ ଯାଇଛନ୍ତି। ଗଲା ପରେ ସେ ଚେନ୍ଟା ସେ ତାଟିଆରେ ଧରିକିରି ପରାଇଛନ୍ତି। କହିଲେ ଯେ 10 ମିନିଟ୍ ପରେ ନିଜେ ସଫା କରିଦେବେ, କିନ୍ତୁ ତାଟିଆରେ ଆଦৌ ଚେନ୍ଟା ଧରି ପରାଇଛନ୍ତି। 10 ମିନିଟ୍ ଭିତରେ ସେମାନେ ଫେରାର। 10 ମିନିଟ୍ ପରେ ଆସିକି ସେମାନେ ଚେନ୍ ଖୋଜେ, ଦେଖିଲେ ଚେନ୍ ଆଉ ନାହିଁ। ଏମିତି ଘଟଣା ତ। অতএব ସମସ୍ତେ ସତର୍କ ହେଇଯାଆନ୍ତୁ। ଏମିତିଆ ଯେମାନେ ବାହାରେ ଲୋକ ଆସୁଛନ୍ତି আপনার ଚେନ୍ ସଫା କରିବାକୁ କି সোনা ଗହଣା ସଫା କରିବାକୁ, ଟୋଟାଲି ତାଙ୍କୁ ଦିଅନ୍ତୁ ନାହିଁ। ଏମିତି ଲୋକଙ୍କୁ ପାଇଲେ ଆଗେ ଧରିକିରି ତାଙ୍କୁ ଥାନାକୁ ଦିଅନ୍ତୁ। ସମସ୍ତେ ଟିକେ ସତର୍କ ରୁହନ୍ତୁ। ଏମିତିଆ ଲୋକ ପାଇଲେ ତାଙ୍କୁ ଅଟକେଇକି ରଖନ୍ତୁ। କେତେ କେତେ ଦାମ ହେଇଥିବ? 70-80 ହଜାର ହେଇଥିବ। ହଁ, ସେ ତାଙ୍କ ପୁଅ ବାହାଘର ସେ ଯେଟା ଦେଇଥିଲେ, এইটা ତାଙ୍କର ବୋହୂ ତାଙ୍କ ପୁଅ ବାହାଘରକୁ ଦେଇଥିଲେ। ପ୍ରାୟ 1.5 ଭରି ଖଣ୍ଡେ ଓଜନ ହେଇଥିବ, ପ୍ରାୟ 70-80 ହଜାର ଟଙ୍କା ଖଣ୍ଡେ ହେଇଥିବ। ଦେଖନ୍ତୁ, ଗୋଟେ 15 ମିନିଟ୍ ଭିତରେ ସେ 80 ହଜାର ଟଙ୍କା ନେଇକି ଫେରାର। ଏନା ତାଙ୍କର ଘରେ ପାଟିତୁଣ୍ଡ, ମନ ଦୁଃଖରେ ସମସ୍ତେ ସକାଳୁ କିଛି ଖାଇନାହାନ୍ତି ହେଲା। ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟାକୁ ତୁରନ୍ତ ଟିକେ ସେୟାର କରିଦିଅନ୍ତୁ।